ଜୟ ଜଗନ୍ନାଥ। ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆମେ ଜାଣିବା, ମାତା ସୀତାଙ୍କୁ ପ୍ରଭୁ ରାମଚନ୍ଦ୍ର ପରିତ୍ୟାଗ କରିବା ପରେ ସେ ବନରେ ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ ଏବଂ ତାଙ୍କର ଦୁଇଟି ପୁତ୍ର ଥିଲେ, ସେମାନେ ଲବ ଏବଂ କୁଶ। ଲବ କୁଶଙ୍କ ଜନ୍ମର ରହସ୍ୟ ତ ପୂର୍ବ ଅଧ୍ୟାୟରେ ଜାଣିଛେ। ବର୍ତ୍ତମାନ ଜାଣିବା ସେହି ଦୁଇ ଭାଇଙ୍କୁ ତାଙ୍କର ପିତା ରାମଚନ୍ଦ୍ର କିଭଳି ଭାବରେ ବଳି ଦେବା ପାଇଁ ଚାହିଁଥିଲେ ଏବଂ ବଳି ଦେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେହି ପ୍ରସଙ୍ଗଟି ଜାଣିବା। ଲବ ଏବଂ କୁଶ ପୂର୍ଣ୍ଣମୀର ଚନ୍ଦ୍ର ପରି ଠିକ୍ ଶିଶୁକଳା ପରିକା ବଢ଼ି ଚାଲିଥାନ୍ତି। ଯେହେତୁ ସେମାନେ ବାଳୁତ ପିଲା, ଦୁଷ୍ଟାମି ମଧ୍ୟ କରିଥାନ୍ତି। ସେମାନଙ୍କ ଦୁଷ୍ଟାମିରେ ଆଶ୍ରମରେ ରହୁଥିବା ମୁନିମାନେ ଅତିଷ୍ଠ ହୋଇଯାଇଥିଲେ। କିନ୍ତୁ ଯେହେତୁ ସେମାନେ ବାଳୁତ ପିଲା, ସେମାନଙ୍କୁ କୌଣସି ଅଭିଶାପ ଦେଉନଥିଲେ। ଗୋଟିଏ ଦିନର କଥା, ସେମାନଙ୍କର ଦୁଷ୍ଟାମି ଏତେ ବଢ଼ିଗଲା ଯେ ସେମାନେ ଆଶ୍ରମରେ ଥିବା ମୃଗ ଗୁଡ଼ିକୁ ମାରି ପକାଇଲେ। ତା ସହିତ ଆଶ୍ରମରେ ଥିବା ଶିବଲିଙ୍ଗକୁ ନେଇ ଖେଳନା କରି ଖେଳିଲେ। ସେଇ ଶିବଲିଙ୍ଗକୁ ମଧ୍ୟ ଲୁଚାଇ ଦେଇଥିଲେ। ଏହା ଦେଖି ସବୁ ଋଷିମାନେ କ୍ରୋଧିତ ହୋଇଥିଲେ। କାଳେ ସେମାନେ ପିଲାମାନଙ୍କୁ କିଛି ଅଭିଶାପ ଦେବେ, ସେଇ ଭୟରେ ମାତା ସୀତା ତାଙ୍କର ପାଦ ତଳେ ପଡ଼ିଯାଇଥିଲେ ଏବଂ ବିନମ୍ର ପ୍ରାର୍ଥନା କରିଥିଲେ ପିଲାମାନଙ୍କୁ ଅଭିଶାପ ନ ଦେବା ପାଇଁ। ଏହାର ପ୍ରତ୍ୟୁତ୍ତରରେ ଋଷିମାନେ କହିଥିଲେ, ପିଲାମାନେ ଯେଉଁ ଭୁଲ କରିଛନ୍ତି, ସେ ଭୁଲ ତାଙ୍କୁ ନିଜକୁ ସୁଧାରିବାକୁ ପଡ଼ିବ। ସେମାନେ ପ୍ରଭୁ ମହାଦେବଙ୍କର ଯେଉଁ ଶିବଲିଙ୍ଗ ଚୋରି କରି ଲୁଚାଇଛନ୍ତି, ଖେଳିଛନ୍ତି, ସେଥି ନିମନ୍ତେ ସେଇ ଶିବଲିଙ୍ଗକୁ ସେମାନଙ୍କୁ ଶୋଧନ କରିବାକୁ ପଡ଼ିବ। କିଭଳି ଭାବରେ ଶୋଧନ କରାଯିବ ବୋଲି ମାତା ସୀତା ପଚାରିଥିଲେ। ଏହାର ଉତ୍ତରରେ ଋଷିମାନେ କହିଥିଲେ, ସେଇ ଦୁଇ ଭାଇଙ୍କ ମଧ୍ୟରୁ କେହି ମଧ୍ୟ ଯାଇ କୈଳାସ ପର୍ବତ ଯେଉଁ ରହିଛି, ସେହି ପର୍ବତରେ କୁବେରଙ୍କ ସରୋବରରୁ କମ ସ୍ୱର୍ଣ୍ଣ କମଳ ଆଣି ପୂଜା କଲେ ସେମାନଙ୍କର ପାପ ଖଣ୍ଡନ ହେବ। ଏହି କଥା ଶୁଣିବା ପରେ ଲବ ହଠାତ୍ ତତ୍କ୍ଷଣାତ୍ ବାହାରି ଯାଇଥିଲା କୈଳାସ ପର୍ବତକୁ। କୈଳାସ ପର୍ବତରେ କୁବେରଙ୍କର ଯେଉଁ ସରୋବର ରହିଛି, ସେଠାରୁ ସ୍ୱର୍ଣ୍ଣ କମଳ ଆଣିଥିଲା। ସ୍ୱର୍ଣ୍ଣ କମଳ ଆଣିବା ସମୟରେ କୁବେରଙ୍କ ଯକ୍ଷମାନେ ସେମାନଙ୍କୁ ବହୁତ ବାଧା ଦେଇଥିଲେ। କିନ୍ତୁ ଲବ ଏହାର ପ୍ରତ୍ୟୁତ୍ତରରେ ସମସ୍ତ ବାଧାବିଘ୍ନକୁ ଖଣ୍ଡନ କରିଦେଇଥିଲେ। ଲବ ସମସ୍ତଙ୍କୁ ହରାଇ କୁବେରଙ୍କ ସରୋବରରୁ ସ୍ୱର୍ଣ୍ଣ କମଳ ନେଇ ଆସିଥିଲେ। କୈଳାସ ପର୍ବତ ତ ସେଇ ବନଠାରୁ ବହୁତ ଦୂରରେ ନା। ସ୍ୱର୍ଣ୍ଣ କମଳ ଆଣି ଆସିବା ବାଟରେ ଲବ ବହୁତ ହାଲିଆ ହେଇଯାଇଥିଲେ। ହାଲିଆ ହେଇ ସେ ଗୋଟେ ଗଛ ମୂଳେ ଶୋଇପଡ଼ିଥିଲେ। ଏହି ସମୟରେ କ'ଣ ହେଇଛି ନା, ଦଶରଥଙ୍କର ଯେଉଁ ପୁତ୍ର ରାମଚନ୍ଦ୍ର, ସେ ଗୋଟିଏ ନରମେଧ ଯଜ୍ଞ କରୁଥିଲେ। ବିଭିନ୍ନ ପ୍ରକାର ଯଜ୍ଞ ରହିଛି, ତା ମଧ୍ୟରୁ ନରମେଧ ଯଜ୍ଞ ଅନ୍ୟତମ। ନରମେଧ ଯଜ୍ଞରେ ଗୋଟିଏ ନର, ଅର୍ଥାତ୍ ଗୋଟିଏ ଭଲ ମଣିଷକୁ, ସୁସ୍ଥ ସବଳ ସୁଲକ୍ଷଣବନ୍ତ ମଣିଷକୁ ବଳି ଦିଆଯାଇଥାଏ। ଏହି ନରମେଧ ଯଜ୍ଞ ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କର ଭ୍ରାତା ଲକ୍ଷ୍ମଣ ଗୋଟିଏ ସୁସ୍ଥ ସୁନ୍ଦର ସୁଲକ୍ଷଣବନ୍ତ ଗୋଟିଏ ମଣିଷ ଖୋଜୁଥିଲେ। ସେ ମଣିଷ ଖୋଜି ଖୋଜି ଆସି ଜଙ୍ଗଲର ସେଇ ଜାଗାରେ ପହଞ୍ଚିଲେ, ଯୋଉଠି ଲବ ହାଲିଆ ହେଇ ଶୋଇପଡ଼ିଥିଲେ। ଲବ ଗଛ ମୂଳେ ଶୋଇପଡ଼ିଥିଲେ। ତାଙ୍କୁ ଦେଖି ନରବଳି ପକାଇବା ନିମନ୍ତେ ଲକ୍ଷ୍ମଣ ଲବଙ୍କୁ ବନ୍ଦୀ କରିବାକୁ ଯାଉଥିଲେ। ଠିକ୍ ଏହି ସମୟରେ ଲବଙ୍କ ନିଦ ଭାଙ୍ଗିଗଲା। ଲବଙ୍କୁ ସେ ବନ୍ଦୀ କରିବାକୁ ଚେଷ୍ଟା କରିବାରୁ କ୍ଷତ୍ରିୟ ଧର୍ମ ଅନୁସାରେ ଲବ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିଥିଲେ। ସେ ବହୁତ ଯୁଦ୍ଧ କରିଥିଲେ, କିନ୍ତୁ ଶେଷରେ ଲକ୍ଷ୍ମଣ ତାଙ୍କୁ ଅଚେତ କରିଦେଇଥିଲେ ଏବଂ ଅଚେତ କରିକି ବାନ୍ଧି ଆଣିଥିଲେ ନରମେଧ ଯଜ୍ଞ ନିମନ୍ତେ। ବହୁତ ସମୟ ବିତିଗଲା, ଲବ ଆଶ୍ରମକୁ ଫେରିଲେ ନାହିଁ। ଏପଟେ ମାତା ସୀତା କାନ୍ଦିକିରି ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ତାପରେ କ'ଣ ହେଇଛି ନା, ଋଷି ବାଲ୍ମୀକି ଧ୍ୟାନରେ ବସିଲେ ଏବଂ ଧ୍ୟାନ ବଳରେ ସବୁ କିଛି ଜାଣିପାରିଲେ। ଋଷି ବାଲ୍ମୀକି ଆଶ୍ୱାସନା ଦେଇ କହିଥିଲେ, ମା ସୀତା, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମ ପୁତ୍ରର କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ସେ ତାଙ୍କ ପିତାକୁ ଭେଟି ପାରିବେ ଏବଂ ଏହା ସହିତ ମଧ୍ୟ ତୁମେ ତୁମର ପରିବାର ଫେରି ପାଇବ। ତାପରେ ଋଷି ବାଲ୍ମୀକି କୁଶଙ୍କୁ ଗୋଟେ ଦିବ୍ୟାସ୍ତ୍ର ଦେଇଥିଲେ ଏବଂ ସେ କୁଶ ସେଇ ଦିବ୍ୟାସ୍ତ୍ର ନେଇ ପହଞ୍ଚି ଯାଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ସେଇ ନରମେଧ ଯଜ୍ଞ ସ୍ଥଳରେ। ସେଠାରେ ସେ ଲକ୍ଷ୍ମଣଙ୍କ ସହିତ ଘମାଘୋଟ ଯୁଦ୍ଧ କରିଥିଲେ। ଲକ୍ଷ୍ମଣ ତାଙ୍କୁ ଯୁଦ୍ଧରେ ପାରିନଥିଲେ। ଯୁଦ୍ଧ ଲାଗି ରହିଥିଲା। ଏହି ଖବର ଜାଣିବା ପରେ ପ୍ରଭୁ ରାମଚନ୍ଦ୍ର ନିଜେ ସେଇ ଯୁଦ୍ଧସ୍ଥଳକୁ ଆସିଥିଲେ କଥା କ'ଣ ଜାଣିବା ପାଇଁ। ତାପରେ କୁଶ ସମସ୍ତ ବିଷୟ ବର୍ଣ୍ଣନା କରିଥିଲେ। ସେ କହିଥିଲେ, ଏହି ବ୍ୟକ୍ତି ଜଣକ ମୋର ଭାଇ ଲବଙ୍କୁ ବଳି ଦେବା ନିମନ୍ତେ ନେଇ ଆସିଛନ୍ତି। ମୁଁ ମୋର ଭାଇ ଲବଙ୍କୁ ରକ୍ଷା କରିବା ନିମନ୍ତେ ଯୁଦ୍ଧ କରୁଛି। ତାପରେ ସକଳ ବୃତ୍ତାନ୍ତ ବର୍ଣ୍ଣନା କରି ଯାଇଥିଲେ। ମାତା ସୀତା ଏବଂ ଋଷି ବାଲ୍ମୀକିଙ୍କ ଆଶ୍ରମ ଏବଂ ସେଠାରେ ସେମାନଙ୍କର ଜନ୍ମ, ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ଏହା ଶୁଣି ରାମଚନ୍ଦ୍ରଙ୍କ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା। ପିତା ପୁତ୍ରଙ୍କର ମିଳନ ହୋଇଥିଲା। ଭୁଲ ବଶତଃ ସେ ନିଜର ପୁତ୍ରକୁ ବଳି ଦେବା ପାଇଁ ଯାଉଥିଲେ। ଏହି ସମୟରେ ସମଗ୍ର ଅଯୋଧ୍ୟାର ବାସୀ ରୁଣ୍ଡ ହୋଇଯାଇଥିଲେ। ସମସ୍ତେ ଏହି କଥା ଅବାକ୍ ହେଇ ଶୁଣୁଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ର ଋଷି ବାଲ୍ମୀକିଙ୍କ ଆଶ୍ରମକୁ ଗଲେ ଏବଂ ମାତା ସୀତାଙ୍କୁ ସମ୍ମାନର ସହିତ ଅଯୋଧ୍ୟା ଫେରାଇ ଆଣିଲେ। ତ ଏହା ହିଁ ଥିଲା ପ୍ରଭୁ ରାମଚନ୍ଦ୍ର ନିଜ ପୁତ୍ରକୁ ବଳି ଦେବା ପାଇଁ ଚେଷ୍ଟା କରିବାର ପୌରାଣିକ କଥା। ତ ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଛି, ତେବେ ତାହେଲେ ପରବର୍ତ୍ତୀ କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା ଯେଉଁ ନଳ ରାଜା ଥିଲେ, ସେ କିଭଳି ଭାବରେ କଳିର ବଶବର୍ତ୍ତୀ ହୋଇ ନିଜର ସବୁକିଛି ହରାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଜାଣିବା ଯେଉଁ ନଳ ରାଜା ଥିଲେ, ସେ କିଭଳି ଭାବରେ କଳି ଏବଂ ଦ୍ୱାପରର ବଶବର୍ତ୍ତୀ ହୋଇଥିଲେ। କଳି ଏବଂ ଦ୍ୱାପରର ସବୁଠାରୁ ବଡ଼ ହାନିକାରକ କାର୍ଯ୍ୟ ହେଉଛି ଜୁଆ ଖେଳ। ଏହି ଜୁଆ ବା ପଶା ଖେଳ ସବୁକିଛି ନଷ୍ଟ କରିଦେଇଥାଏ। ଏହାର ଗୋଟିଏ ଉଦାହରଣ ହେଉଛି ନଳ ରାଜାଙ୍କର କାହାଣୀ। ନଳ ରାଜା ଜଣେ ଶକ୍ତିଶାଳୀ ଦାନବୀର ରାଜା ହେଇ ମଧ୍ୟ କିଭଳି ଭାବରେ ଜୁଆ ଖେଳର ବଶବର୍ତ୍ତୀ ହୋଇ ସବୁକିଛି ହରାଇଥିଲେ ଏବଂ ପୁନର୍ବାର ଧର୍ମ ମାର୍ଗକୁ ପ୍ରତ୍ୟାବର୍ତ୍ତନ କରି ନିଜର ସବୁକିଛି ଫେରି ପାଇଥିଲେ, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଯଦି ଆପଣମାନଙ୍କୁ ଆମ ଏହି ଅଧ୍ୟାୟ ଗୁଡ଼ିକ ଭଲ ଲାଗୁଛି, ତେବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।